हेलो फ्रेंड नमस्कार वेलकम टू माय ब्लॉगिंग चैनल। आज हूँ गुरुवार आउ मो वाइफ कहले कि घर अवस्था बहुत खराब अच्छी कहीं मु बाहर रोज आम दी जन जाक घरे कहीं भी ना सफा न रही कारण हूँ दीटा कि आम कहीं रोहनु आउ माँ करना तो से घर अवस्था बहुत ही खराब मु आपको देखापी चाहिए आसला जो नुआ घरटा है सफा करी बट के पुराना घर को सफा कर तो अवस्था आज पशिक देखिली बहुत ही खराब मुझे देखापी चाहूँगी आप देखिले भी विश्वास करेंगे घर अवस्था विषय में झाड़ू मारे भी कहीं भी ना कहीं पसिबल नुहे कि करेंगे सब कम जहाँ केवल रांधि खावाटा ही जरूरी हो आम कहू भी ना कि सफा करूँ बोली कहते काई भल पाऊ कहरे कहते काई भल पाऊ कहते काई भल पाऊ कहरे कहते काई भल पाऊ तो प्रेम बिना मु किछि चाहना बिना मु किछि चाहना थाउ थाउ एते पुआ चिन्हिलु केमिति कह आज राय प्रेम नह सही जरा मर खिया तो बिना प्रार्थना किछि मांगिनी कह एते काई भल पाऊ कहरे कह एते काई भल पाऊ टाइम देखे देवी तो चलते सफा करवा फास्ट जिते सब फालतू जिन पड़ी तो काढ़ी फिंगीद बाहर को तापर जहाँ रहा साइड करी बाकी साइज रखा पड़ो जिन तो फिंगी हेनी बाहर को फिंगिले बो गाड़ीदेव तेणु जहाँ जहाँ फालतू जिन पड़ी सब काढ़ी फिंगी तापर झाड़ू पोछा मारते पड़ो घरे तो सब नॉर्मली काम करते पड़ो तो देख पारे एपट सब केमी पड़ी कहीं भी रोना एत बड़ घर कहीं भी रोना घर रही दी जन लोक कहीं भी ना ता छड़ा तो चलतु ए सफा करुँची भल पाऊ कौन सब पकई ठिकना ना युवा सब फिंगी तो पड़ो ना फालतू जिन रखला माने प्रॉब्लम तो देखी पारे गोटे बेड उपर केते कौन जिन पड़ी कौन सब पकई ठिकना ना युवा सब फिंगी तो पड़ो ना फालतू जिन रखला माने प्रॉब्लम तो देखी पारे गोटे बेड उपर केते कौन जिन पड़ी
ମୁଁ ଛୋଟବେଳେ ଦେଖିଛି ଏଥିରେ ସବୁ ଲକ୍ଷ୍ମୀ ପାଦ ପକାନ୍ତି ଦେଖିପାରୁଥିବେ ପୁରା ମାର୍କିଂ କରାହେଇଛି। ମୁଁ ବହୁତ ଦେଖିଛି ଆଗରୁ, ବଟ୍ ଆଜିକାଲି ତ କେହି ଗାଁରେ ପକାଉନାହାନ୍ତି, ଟାଉନରେ ବି ପକାଉନାହାନ୍ତି। କରିବାର ଟାଇମ୍ ଲାଗିଯିବ ମୋତେ। ଏବେ ଟିକେ ଦେଶୀ ଛାଞ୍ଚୁଣି ଝାଡ଼ୁ ମାରିବା, ଏସବୁ ଗାଁରେ ତିଆରି ହୁଏ। ଦେଖିପାରୁଥିବେ ଆପଣ ସମସ୍ତେ ଦେଖିଥିବେ ଜିନିଷ। ଏଥିରେ ବହୁତ ବଢ଼ିଆ ଝାଡ଼ୁ ମାରିବା ବହୁତ ମସ୍ତ ହୁଏ। ଘର ଭିତରେ ସବୁ ଅଛି କିନ୍ତୁ ୟୁଜ୍ କରିବା ପାଇଁ କିଛି ମିଳୁନଥିଲା, ବଟ୍ ଆଜି ମୋତେ ମିଳୁଛି। ଝାଡ଼ିବା ପାଇଁ କାଲି ଖୋଜୁଥିଲି ମୁଁ ଯେଉଁ ଝାଡ଼ନ୍ତି ପୁରା ହାଇଟ୍ ବାଲା ଝାଡ଼ୁ, ବଟ୍ ମୋତେ କାଲି ମିଳୁନଥିଲା, ବଟ୍ ଆଜି ମିଳିଲା। ତ ଦେଖିପାରୁଥିବେ, ତ ଖୋଜିଲା ମାନେ ଘର ଭିତରେ ସବୁ ଅଛି, ବଟ୍ ଟିକେ ଖୋଜିବା ପାଇଁ ପଡ଼ିବ କାହିଁନା କାହାକୁ ଦୋଷ ଦେଇ ହେବନି ଏଠି ନା। ସେତିକି କରି ଖାଉଛନ୍ତି ସେଟା ବହୁତ ବଡ଼ କଥା। କର ବାସ୍ ରାନ୍ଧିକି ଖାଅ, ଆଉ କିଛି ନାହିଁ। କାରଣ ଏବେ ପାଖରେ ସେ ସିଚୁଏସନ୍ ନାହିଁ କି ମୁଁ ତାଙ୍କୁ ରହିକି ହେଲ୍ପ କିଛି କରିପାରିବି, ଆମ ୱାଇଫ୍ କି ତାଙ୍କ ପାଇଁ କିଛି କରିପାରିବି। ତ ସମୟ ଆସିଲେ ଆମେ ନିଶ୍ଚିତ କରିବୁ। ସେ ସମୟକୁ ମୁଁ ଅପେକ୍ଷା କରିଛି, ବାସ୍ ଜଲ୍ଦି ଆସିଯାଉ। ଆଉ ମୁଁ ଟିକେ ନିଜେ କରିବା ପାଇଁ ପଡ଼ୁଛି, କାହାକୁ ନ କହିକି। ଏଇଟା ଗୋଟେ କ'ଣଟା ବାହାଘରରେ ମିଳିଥିଲା, ସେଟା ଏଠି ରଖିଛନ୍ତି, ବଟ୍ ତା ପଛପଟେ ଦେଖନ୍ତୁ ଝିଟପିଟି ଆସିକି ରହିଲାଣି। ଏତେ ସାରା ଅଳିଆ ହେଇଯାଇଛି, ତାକୁ ବର୍ତ୍ତମାନ ମୋତେ ଝାଡ଼ୁ ମାରତେ ପଡ଼ିବ। ଏଠି ଆସିକି ବେଡ଼ ଉପରେ ଗଇଁଚି କୋଦାଳ ରହି ସବୁ ରହିଲାଣି। ଏହା ପଛରେ ବି ତ ହେଇସାରିଥିବ, ଆପଣ ଦେଖେଇବି ନିଶ୍ଚିତ। ବହୁତ ଖରାପ ଦେଖିପାରୁଥିବେ, ପୁରା ତା ପଛପଟେ ଅଳିଆ ଭରିକି ଅଛି। ତ କାହାକୁ କିଛି ନ କହିକି ନିଜେ କରିବା ପାଇଁ ପଡ଼ିବ, କ'ଣ କରିବା। ମୁଣ୍ଡ ହିଁ କାମ କରୁନି କେଉଁ ଜିନିଷ କେଉଁଠି ରଖିବି। ତ ଭାବୁଛି ଏଇ ଗଡରେଜଟା ଏପଟିକି କରିବା ପାଇଁ ତାକୁ ସିଫ୍ଟ କରିତେ ପଡ଼ିବ। ଏତେ ମାତ୍ରାରେ ସବୁ ଅଳିଆ ବାହାରୁଛି, ଆପଣ ନ ଦେଖିଲେ ବି ବିଶ୍ୱାସ କରିପାରିବେନି। ଫାଷ୍ଟ ଏଇ ଜାଗାଟା ସଫା କରିକି ଏଇଠିକି ଗଡରେଜଟା ସିଫ୍ଟ କରିବି, ତାପରେ ବାକି ସାରା କାମ ହେବ। ହେଲା, ସିଫ୍ଟ ନ କଲେ କାମ ଅଧୁରା କରିହେବନି। ଏପଟା ଦେଖିପାରୁଥିବେ କି ଧାନ କି ଚାଉଳ କ'ଣ ଅଛି, ମୋ ଗ୍ଲୋଭ୍ସ ବି ପଡ଼ିଛି। ତ ବହୁତ ସାରା ଅଳିଆ ହେଇକି ଅଛି। ତ ଫାଷ୍ଟ ଏଇ ପଟଟାକୁ ସଫା କରିବି। ଏଠି ସାପ ବେଙ୍ଗ କ'ଣ ମାନେ ଘରର ଖାଲି ବନେଇ ଦେଲେ ହେବନି, ସଫା ରଖିବା ବହୁତ ହିଁ ଜରୁରୀ। ତ ବର୍ତ୍ତମାନ ଯେହେତୁ ଆମେ କି ରହିପାରୁନୁ, ଏଠିକାର ଅବସ୍ଥା ଆପଣ ଦେଖିପାରୁଥିବେ ତ କ'ଣ ହେଇଛି ଏ ଅବସ୍ଥା। ତେଣୁ ମୁଁ ଆପଣଙ୍କୁ କହିବା ବି ଜରୁରୀ ନାହିଁ। ଆପଣ ଦେଖିପାରୁଥିବେ ସବୁ କିଛି, ବଟ୍ ମୁଁ ତ ବିଲକୁଲ ସ୍ପିଚଲେସ୍ ହେଇଯାଇଛି ଦେଖିକି। ବାସ୍ ଏତେ ସାରା ଗନ୍ଧା କେମିତି ହେଲା ୟାର, କେମିତି କ'ଣ ରହୁଛନ୍ତି ମୁଁ ବି ଜାଣିପାରୁନି। କାହାର କିଛି କହିବି ହେବନି। ଆଉ ଦେଖ, ଚାଲନ୍ତୁ ନିଜେ ଯେତିକି ପାରିବା କରିବା, ସେଥିରେ କିଛି ନାହିଁ, ସବୁ ହେଇଯିବ। ବି ପଜିଟିଭ, ଆସନ୍ତିନି। କ'ଣ ବାହାରୁଛି ଆପଣ ଦେଖିପାରୁଥିବେ, ଏତେ ସାରା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସାରା ଜିନିଷ ବାହାରିଛି। ତ ଏକୁ ବର୍ତ୍ତମାନ ମୁଁ କାଢ଼ିକି ରଖିବି କିଛି, ଆଉ କିଛି ଫିଙ୍ଗିବି। ମୁଁ ଦେଖିକି ତ ପାଗଳା ହେଇଗଲିଣି। କ'ଣ କରାଯିବ ଏସବୁ ଜିନିଷକୁ? ଏତେ ସାରା ଅଳିଆ, ଏତେ ସାରା ଛୋଟ ଛୋଟ ପୋକ ବାହାରୁଛନ୍ତି ଘର ଭିତରୁ। ତ ଚାଲନ୍ତୁ। ଭାଇର ରୁମ୍ ଏକଦମ ଗନ୍ଦା ହେଇଛି। ସିଏ ଥିନେ ବେକ ମୁଡ଼ି ସାରନ୍ତାନି। ତାର ରୁମ୍ର ହାଲତ ଏବେ ତ କାଫି ମୁଁ ସୁଧାରି ଦେଇଛି। ଆପଣ ଦେଖନ୍ତୁ, ୟା ପୂର୍ବରୁ ଦେଖିଥିବେ, ମୁଁ ଦେଖାଉଛି ୟା ପୂର୍ବରୁ କେମିତି ଥିଲା ଏ ରୁମ୍ଟା। ସରପ୍ରାଇଜ୍ ଦେଖନ୍ତୁ ଖାଲି ଆପଣ। ବର୍ତ୍ତମାନ ଏ ରୁମ୍ଟା ସଫା ହିଁ କଲି ହେଲା। ଆପଣ ତ ଆଗରୁ ଦେଖିଥିଲେ କେମିତି ଥିଲା, ଏବେ ମୁଁ ଖାଲି ସଫା କଲି। ୟା ପରେ ତାକୁ ପୋଛା ମାରତେ ପଡ଼ିବ, ବାକି ବେଡ଼ ବିଛାଇତେ ପଡ଼ିବ, ମଶାରୀ ଟାଙ୍ଗିତେ ପଡ଼ିବ, କବାଟ ଝରକା ବନ୍ଦ ରଖିତେ ପଡ଼ିବ, ତାପରେ ଯାଇକି ରୁମ୍ କ୍ଲିନ୍ ରହିବ। मजा आया। ଗୋଟେ ଘଣ୍ଟାରୁ 1.5 ଘଣ୍ଟା ଲାଗିଲା, ଏପର୍ଯ୍ୟନ୍ତ ହିଁ ସରିନି। ତ ବର୍ତ୍ତମାନ ମୁଁ ଦେଖାଉଛି ଭାଇର ରୁମ୍ ଟିକେ ଝାଡ଼ୁ ମାରିଦେବା, କାହିଁକିନା ତା ରୁମ୍ର ଭାରି ସକ୍ ସିଏ ରହୁନି। କିନ୍ତୁ ପଛପଟେ ଦେଖିପାରୁଥିବେ ବହୁତ ସାରା ଗନ୍ଧା ପଡ଼ିଛି।
କେହି ରହୁନାହାନ୍ତି ରୁମ୍ରେ ଟୋଟାଲି ବି ବନ୍ଦ ହେଇକି ପଡ଼ୁଛି ମୁଡ଼ି ଦେଇଥାନ୍ତା କୋଉଠି ହଉନି କ'ଣ ହଉନି ତ ଚୁଲା ଧରୁନ ଭିଡ଼ିଓଟା ଏବେ ତ କାଫି ମୁଁ ସୁଧାରି ଦେଇଛି ଆପଣ ଦେଖନ୍ତୁ ୟା ପୂର୍ବରୁ ଦେଖିଥିବେ ମୁଁ ଦେଖାଉଛି ୟା ପୂର୍ବରୁ କେମିତି ଥିଲା ଏ ରୁମ୍ଟା ସରପ୍ରାଇଜ୍ ଦେଖନ୍ତୁ ଖାଲି ଆପଣ ବର୍ତ୍ତମାନ ଏ ରୁମ୍ଟା ସଫା ହିଁ କଲି ହେଲା ଆପଣ ତ ଆଗରୁ ଦେଖିଥିଲେ କେମିତି ଥିଲା ଏବେ ମୁଁ ଖାଲି ସଫା କଲି ୟା ପରେ ତାକୁ ପୋଛା ମାରିତେ ପଡ଼ିବ ବାକି ବେଡ଼୍ ବିଛାଇତେ ପଡ଼ିବ ମଶାରୀ ଟାଙ୍ଗିତେ ପଡ଼ିବ କବାଟ ଝରକା ବନ୍ଦ ରଖିତେ ପଡ଼ିବ ତାପରେ ଯାଇକି ରୁମ୍ କ୍ଲିନ୍ ରହିବ ଗୋଟେ ଘଣ୍ଟାରୁ 1.5 ଘଣ୍ଟା ଲାଗିଲା ଏପର୍ଯ୍ୟନ୍ତ ହିଁ ସରିନି ତ ବର୍ତ୍ତମାନ ମୁଁ ଦେଖାଉଛି ଦେଖିପାରୁଥିବେ ବହୁତ ସାରା ଗନ୍ଧା ପଡ଼ିଛି କେହି ରହୁନାହାନ୍ତି ରୁମ୍ରେ ଟୋଟାଲି ବି ବନ୍ଦ ହେଇକି ପଡ଼ୁଛି ଦେଖିପାରୁଥିବେ ତ ମୁଁ ବର୍ତ୍ତମାନ ସଫା କରିଦିଏ ଭଲସେ ଟିକେ ତାପରେ ପୋଛା ମାରିଦେବା କୋଉଟା ତୁ କ'ଣ କରିଥିଲୁ କିନ୍ତୁ ଦେଖିବୁ ସେପଟ ଦେଖିବୁ ଚାଲ ପେସେନ୍ସ ରହୁନି ଏଇଠି ଦେଖିବୁ ତୁ କ'ଣ ନା ଚାବି କାହିଁ ପକାଇବି ମୋର ବିଛା ଦେଇକି କବାଟ ଝରକା ବନ୍ଦ ରଖିନି କବାଟ ଝରକା ହେଉଛି ଧୂଳି ହେଉଛି ଗଡ଼ରେଜଟା ଏପଟେ କରିଦେନି ଥ୍ୟାଙ୍କ ୟୁ କହୁଛି ଗଡ଼ରେଜ ଏପଟର ଧାନ ଚାଉଳ ଥିଲା ଧାନ ଏଇଠି କରିଦେଇ ଦିଟା ମୁଁ ଦେଇ ତୁ କାହିଁକି ଯିବୁ ମତେ ଯିବୁ କାହିଁକି ଯିବୁ ଇଏ କିଏ ସିଏ କହିଲା ଏଇଟା ପଟି କରେ ଏଇଟା ପଟି ମୁଁ କନି ସିଏ ତତେ କରତେ ମୁଁ ଥୋଡ଼ି କହୁଛି ଭାଇ ଥିନେ ବେକଟା ମୁଡ଼ି ଦେଇଥାନ୍ତା କୋଉଠି ହଉନି ଆଜି ମାପ ହଉଛି ନା ମାମୁର ଏଇଟା 2 କୋଟିର ସମ୍ପତ୍ତି ଖୋଲ ଟିକେ ମୁଁ ଦେଖିବି ଟିକେ ଖୋଲ ଫ୍ୟାନ୍ଟା ବନ୍ଦ କରିଦେବା तो फाइनाली फ्रेंड एबे मोर सफासफी काम सरी जाइए रूम को आप देखी आगु एबे मु आपको देखी 2 घंटा लगिगला पूरा काम करने देखु करने तो ये फाइनाली देखु रूम को रही ठीक ठाक हो जाए बाकी तो कोई पार केमी थी केमी करने पड़ा देखुवे भाईर रूम भी देखा बर्तमान जेहेतु ये कहीं रोना ये बेडसीट पड़ी यहाँ हूँ मोर रूम बट आम ये रोना पुराना घर आमर